ଚାଷୀଙ୍କ ସମସ୍ୟାକୁ ନେଇ ରାଜରାସ୍ତାରେ ଶୋଇଲେ ବିଧାୟକ। ସମ୍ବଲପୁର ଜମନକିରା ବ୍ଲକରେ ଧାନ ବିକ୍ରିରେ ଦେଖାଦେଇଥିବା ସମସ୍ୟା ପ୍ରତିବାଦରେ ବିଜେପି ପକ୍ଷରୁ ରାଜରାସ୍ତା ରୋକ ଆନ୍ଦୋଳନ 24 ଘଣ୍ଟା ବିତିଯାଇଛି। ଏହି 24 ଘଣ୍ଟା ମଧ୍ୟରେ ଯାନବାହନ ଯିବା ଆସିବା ସବୁ ଅଚଳାବସ୍ଥାରେ ରହିଛି। ଗତକାଲି January 7 ସକାଳ 9 ସମୟରୁ ରାସ୍ତା ରୋକ ଆନ୍ଦୋଳନ ଆରମ୍ଭ ହୋଇଛି, ହେଲେ ସରକାରଠାରୁ କୌଣସି ନିଷ୍ପତ୍ତି ଆସିନାହିଁ। କୁଚିଣ୍ଡା ଓ ଜମନକିରାର ବିଭିନ୍ନ ମଣ୍ଡିରେ ଟୋକନ ଲ୍ୟାପ୍ସ ଓ ଟାର୍ଗେଟ୍ର ସମସ୍ୟା ଫଳରେ ମଣ୍ଡିରେ ଚାଷୀଙ୍କ ହଜାର ହଜାର ଧାନବସ୍ତା ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଚାଷୀ ଦିନରାତି ଶୀତ କାକରରେ ଜଗି ରହୁଛି। ମଣ୍ଡିରେ ଧାନବସ୍ତା, ଟୋକନ ଓ ଟାର୍ଗେଟ୍ର ସମସ୍ୟା ଯୋଗୁଁ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ଆନ୍ଦୋଳନ କଲେ ସତ୍ତ୍ୱେ କିଛି ଫଳ ମିଳୁନି, ସେଥିପାଇଁ 53 କଲିକତା ମୁମ୍ବାଇ ଜାତୀୟ ରାଜପଥର ଷଣ୍ଢପଥରଠାରେ କୁଚିଣ୍ଡାର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ରେଙ୍ଗାଲୀ ବିଧାୟକ ନାଉରି ନାୟକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝି, ଜିଲ୍ଲା କୃଷକ ସଭାପତି ମୃତ୍ୟୁଞ୍ଜୟ ପାଣିଗ୍ରାହୀ ସମେତ ବିଜେପି ନେତା ରାତିରେ ରାସ୍ତାରେ ଶୋଇଥିଲେ। ଟୋକନ ଲ୍ୟାପ୍ସ ଓ ଟାର୍ଗେଟ୍ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଡାଉନ ଡାଉନ, ନବୀନ ପଟ୍ଟନାୟକ ଡାଉନ ଡାଉନ। ରବିନାରାୟଣ ନାୟକ, ପୂର୍ବତନ ବିଧାୟକ କୁଚିଣ୍ଡା। ଦେଖନ୍ତୁ, ସରକାର ଚାଷୀମାନଙ୍କୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି ତାର ନିଦର୍ଶନ ଦେଖିବାକୁ ମିଳୁଛି। କୁଚିଣ୍ଡା ଅଞ୍ଚଳ, ସମ୍ବଲପୁର ଅଞ୍ଚଳ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ବି ପାଇଛି କେମିତି ହଇରାଣ ହେଉଛନ୍ତି ସବୁ ବିଷୟରେ। ଆମ ଭାରତୀୟ ଜନତା ପାର୍ଟି ବି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛି, ଆଉ ସେ କାର୍ଯ୍ୟକ୍ରମ ହେଲା ଭିତରେ ଆଜି 2 ଦିନ ହେଲା, 24 ଘଣ୍ଟା ହେଲାଣି। ପ୍ରଶାସନ ଗତକାଲି ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ତହସିଲଦାର ଆସିଥିଲେ, SDPO ଆସିଥିଲେ। ଉପଜିଲ୍ଲାପାଳଙ୍କ ବକ୍ତବ୍ୟରୁ ଯାହା ଜଣାପଡ଼ୁଥିଲା ସେ ମୋ ପାଖରେ କିଛି ନାହିଁ। ମାନେ ଭାବନ୍ତୁ, ଗୋଟେ ଉପଖଣ୍ଡର ମୁଖ୍ୟ ଅଛନ୍ତି, ଆଡମିନିଷ୍ଟ୍ରେସନ ମୁଖ୍ୟ ଅଛନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେ କଥାବାର୍ତ୍ତା ଯୋଗାଯୋଗ କରୁଛନ୍ତି କିନ୍ତୁ ତାର ବି କୌଣସି ପ୍ରକାର ଉତ୍ତର ମିଳୁନାହିଁ। ସମ୍ବଲପୁରରୁ ସରୋଜ ମେହରଙ୍କ ରିପୋର୍ଟ, AKN News।